2000 ନୋଟରେ ତିଆରି କରାଗଲା ବରମାଳା, ଯେଉଁ ବରମାଳାକୁ ପିନ୍ଧିଲେ ବର, ଯାହାର ଦାମ ଜାଣି ଲୋକେ ହେଲେ ଆଶ୍ଚର୍ଯ୍ୟ। ଚାଲିଛି ଏବେ ବିବାହର ଋତୁ, ସମସ୍ତେ ନିଜ ବିବାହକୁ ଟ୍ରେଣ୍ଡିଂ କରିବାକୁ ଆପଣାଇଛନ୍ତି ଭିନ୍ନ ଉପାୟ। ଏବେ ଏପରି ଚିତ୍ର ଖୁବ୍ ଚର୍ଚ୍ଚାକୁ ଆସିଛି ଯାହା ଜଣେ ପାକିସ୍ତାନ ଯୁବକ କରିଛନ୍ତି। ନିକଟରେ ତାଙ୍କର ବିବାହ ହୋଇଛି। ସେ ନିଜ ବିବାହ ଦିନ ସମ୍ପୂର୍ଣ୍ଣ ନୋଟରେ ତିଆରି ଏକ ବରମାଳା ପିନ୍ଧିଥିଲେ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଯୁବକ ଜଣକ 35 ଫୁଟ ଲମ୍ବା ଏକ ବରମାଳା ପିନ୍ଧିଛନ୍ତି। ବର ପାକିସ୍ତାନର ପଞ୍ଜାବ ପ୍ରଦେଶର କୋଟଲା ଜାମ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ବରମାଳାକୁ ତାଙ୍କର ଭାଇ ତାଙ୍କୁ ଉପହାର ଭାବେ ଦେଇଛନ୍ତି। ଏହି ମାଳ 50 ଓ 75 ଟଙ୍କିଆ ନୋଟରେ ତିଆରି ହୋଇଛି। 35 ଫୁଟ ଲମ୍ବା ବରମାଳକୁ 6ରୁ 7 ଜଣ ଲୋକ ଧରି ତାଙ୍କ ନିକଟରେ ପହଞ୍ଚାଇଥିଲେ। ପରେ ତାଙ୍କୁ ସେ ବେକରେ ଲଗାଇଥିଲେ। ତେବେ ଏହି ସମୟରେ ଅତିଥିମାନେ ବରମାଳକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହି ମାଳରେ ଲାଗିଥିଲା 2000ଟି ନୋଟ। ସେହି ନୋଟର ମୂଲ୍ୟ ପାକିସ୍ତାନୀ ମୁଦ୍ରାରେ ପ୍ରାୟ 1 ଲକ୍ଷ ଟଙ୍କା ହେବ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ପଞ୍ଜାବର ଆଉ ଜଣେ ବର ନୋଟ ତିଆରି 30 ଫୁଟର ଏକ ବରମାଳା ପିନ୍ଧିଥିଲେ। ତାର ମୂଲ୍ୟ ରହିଥିଲା 5 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।